ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଆଜି ରାଜ୍ୟରେ ଦିନ 1ଟାରୁ ସମସ୍ତ ସ୍କୁଲ ଛୁଟି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ନିମନ୍ତେ ଆଜି ରାଜ୍ୟର ସମସ୍ତ ସ୍କୁଲ ଦିନ 1ଟାରୁ ଛୁଟି ହୋଇଯାଇଛି। ପିଲାମାନେ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି କରାଯାଇଛି। ମହା ଆଡମ୍ବରରେ ଆଜି ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟିତ ହୋଇଛି କଟକର ବାରବାଟୀ ଷ୍ଟାଡିୟମରେ। ଏହି ଉତ୍ସବରେ ବଲିଉଡ୍ ତଥା ଓଡ଼ିଶାର ବହୁ ସ୍ୱନାମଧନ୍ୟ କଳାକାର ଅଂଶଗ୍ରହଣ କରି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା ମାସରେ ଓଡ଼ିଶାରେ ଆଉ 5 ସହରରେ 5G ସେବା। ଚଳିତ ମାସ 5 ତାରିଖରେ ଟ୍ୱିନ୍ ସିଟିରେ 5G ସେବା ଉପଲବ୍ଧ ହେବା ପରେ ଆସନ୍ତା ମାସ ଶେଷ ସୁଦ୍ଧା ରାଜ୍ୟର ଆଉ 5ଟି ସହରରେ ଏହି 5G ସେବା ମିଳିପାରିବ ବୋଲି ଜଣାପଡ଼ିଛି। ରିଲାଏନ୍ସ ଜିଓ ଓଡ଼ିଶା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଆସନ୍ତା ମାସ ଶେଷ ସୁଦ୍ଧା ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱର ସହରରେ ଉପଲବ୍ଧ ହେବ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ନିଜସ୍ୱ ଟ୍ୱିଟର ପେଜରେ ପୁରୁଷ ବିଶ୍ୱକପ୍ ହକି ଉଦ୍ଘାଟନୀ କାର୍ଯ୍ୟକ୍ରମ କଟକ ବାରବାଟୀ ଷ୍ଟାଡିୟମରେ ଜାନୁଆରୀ 11 ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ ଓ ଏଥିରେ ବଲିଉଡ୍ ଓ ଓଲିଉଡ୍ର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ସୂଚନା ଦେବା ସହ ଏକ ବ୍ୟାନର ମଧ୍ୟ ଜାରି କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ରହିଛି। ବିଶ୍ୱକପ୍ ହକି ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଚାଲିବ ବୋଲି ସେଥିରେ ସୂଚନା ପ୍ରଦାନ କରାଯାଇଛି। ଜାନୁଆରୀ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦିଅ, ନଚେତ୍ ଫେବୃଆରୀର ଦରମା ବନ୍ଦ। ଜାନୁଆରୀ ଶେଷ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦାଖଲ କର, ନଚେତ୍ ଫେବୃଆରୀର ଦରମା ବନ୍ଦ କରାଯିବ। ନିଜର କର୍ମଚାରୀଙ୍କୁ ସଫା ସଫା ଏପରି ଶୁଣାଇ ଦେଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ନିଜ ବାର୍ଷିକ ସମ୍ପତ୍ତି ତାଲିକା ପ୍ରତିବର୍ଷ ଘୋଷଣା କରିବାକୁ ରାଜ୍ୟ ସରକାର କଡ଼ାକଡ଼ି ନିୟମ ଲାଗୁ କରୁଥିବା ସତ୍ତ୍ୱେ ଏହାକୁ ଖାତିର କରୁନାହାନ୍ତି ସରକାରୀ କର୍ମଚାରୀ। ନିର୍ଦ୍ଧାରିତ ସମୟସୀମା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଦାଖଲ କରୁନାହାନ୍ତି ନିଜର ସମ୍ପତ୍ତି ତାଲିକା। ତେଣୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧିକ ଦୃଢ଼ ହୋଇଛି, ଯାହାଫଳରେ କୃଷି ବିଭାଗ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। ପୃଥ୍ୱୀ 2ର ରାତ୍ରିକାଳୀନ ସଫଳ ପରୀକ୍ଷା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଘାଟିର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ମଙ୍ଗଳବାର ରାତି 8ଟା 30 ମିନିଟ୍ ସମୟରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ବ୍ୟବହାରିକ ପରୀକ୍ଷା ସଫଳ ହୋଇଛି। ପୃଥ୍ୱୀ 2 କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ। ରାଡାର ଓ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ ଏବଂ ଓଡ଼ିଶା ଉପକୂଳରେ ଥିବା ଟେଲିମେଟ୍ରି ଷ୍ଟେସନ ସହାୟତାରେ କ୍ଷେପଣାସ୍ତ୍ରର ଗତିପଥ ଉପରେ ନଜର ରଖାଯାଇଥିଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର 350 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଲକ୍ଷ୍ୟଭେଦ ଏବଂ 500ରୁ 1 ଟନ୍ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ପୃଥ୍ୱୀ 2ର ଲମ୍ବ 9 ମିଟର ଓ ଓସାର 110 ସେଣ୍ଟିମିଟର ଏବଂ ଏହାର ଓଜନ 4.6 ଟନ୍ ବୋଲି ଜଣାପଡ଼ିଛି। 2003 ମସିହାରୁ ଭାରତୀୟ ସେନାରେ ଏହା ସାମିଲ ହୋଇଛି। ଶୀତଦିନେ ରେଳରେ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଶୀତଦିନେ ଯାତ୍ରୀମାନେ କିପରି ସୁବିଧାରେ ରେଳରେ ଯାତାୟାତ କରିପାରିବେ, ସେଥିପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ଶୀତଦିନେ ସାଧାରଣ ଟିକେଟରେ ଯାତ୍ରୀମାନେ ଏଣିକି ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବନି। ରେଳବାଇ ଏହି ନୂତନ ନିଷ୍ପତ୍ତି ଥଣ୍ଡା ସମୟରେ ଯାତ୍ରା କରୁଥିବା ଦରିଦ୍ର ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବିଶେଷ ରୂପେ ସହାୟକ ହେବ ବୋଲି ଜଣାପଡ଼ିଛି। ରେଳ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଶୀତ ଋତୁରେ ଖାଲି ପଡ଼ିଥିବା ସ୍ଲିପର କୋଚ୍ରେ ଯାତ୍ରୀ ସାଧାରଣ ଟିକେଟରେ ଯାତ୍ରା କରିପାରିବେ। ଏହାକୁ ଦୃଷ୍ଟିରେ ରଖି ରେଳବାଇ ବୋର୍ଡ ସମସ୍ତ ବିଭାଗୀୟ ପ୍ରଶାସନଠାରୁ 80 ପ୍ରତିଶତରୁ କମ୍ ଯାତ୍ରୀଙ୍କୁ ନେଇ ଚାଲୁଥିବା ସ୍ଲିପର କୋଚ୍ର ସୂଚନା ମାଗିଛନ୍ତି, କାରଣ ସେହି ସ୍ଲିପର କୋଚ୍ଗୁଡ଼ିକ ଜେନେରାଲ କରାଯିବ। ପଣ୍ୟ କାରବାରରେ ପୁଣି ଥରେ ପାରାଦୀପ ବନ୍ଦର ରେକର୍ଡ। ପାରାଦୀପ ବନ୍ଦରକୁ ପୁଣି ଥରେ ସଫଳତା ମିଳିଛି। ପଣ୍ୟ କାରବାରରେ ଆଉ ଥରେ ରେକର୍ଡ କରିଛି ପାରାଦୀପ ବନ୍ଦର। ଏହି ସଫଳତାକୁ ମିଶାଇ ଲଗାତାର ଷଷ୍ଠ ଥର ପାଇଁ ପାରାଦୀପ ବନ୍ଦର ସଫଳତା ହାସଲ କରିଛି। 100 ନିୟୁତ ମେଟ୍ରିକ ଟନ୍ କାରବାର କରିଛି। କ୍ୟାଲେଣ୍ଡର ବର୍ଷ ପୂରିବାକୁ 40 ଦିନ ବାକି ଥିବା ସତ୍ତ୍ୱେ ଉଭୟ ଆମଦାନୀ ଓ ରପ୍ତାନୀରେ ଏହି ରେକର୍ଡ କରିଛି ପାରାଦୀପ ବନ୍ଦର। ପଣ୍ୟ କାରବାର କରି ଏହି ବନ୍ଦର ସମଗ୍ର ଦେଶରେ ଥିବା ବୃହତ୍ ବନ୍ଦରଗୁଡ଼ିକ ମଧ୍ୟରେ ନୂତନ ରେକର୍ଡ ସୃଷ୍ଟି କରିଛି। ଏହି ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ପି ଏଲ୍ ହରନାଥ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହିଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।